କୋରାପୁଟ ପାଇଁ ପୁଣି ଗର୍ବ ଆଉ ଗୌରବ ଆଣିଦେଇଛନ୍ତି। ସିଏ ହେଉଛନ୍ତି କୋରାପୁଟ ଜିଲ୍ଲା ବରିଗୁମାର ପବିତ୍ର ମୋହନ ଦାସ। ସବୁଠୁ ବଡ଼ କଥା ହେଲା ପୁଣି ଥରେ ଏଇ ଅଞ୍ଚଳର ଜଣେ ଶିକ୍ଷକ ପଲ୍ଲୀ ଅଞ୍ଚଳରୁ ଯିବେ ରାଜଧାନୀ ଦିଲ୍ଲୀ ଆଉ ଗୁରୁ ଦିବସ ଭଳିଆ ଗୋଟିଏ ଦିନରେ ଯେଉଁ ଦିନ କି ଗୁରୁଙ୍କ ପାଇଁ ଦିନଟିଏ ମୋତେ ଗୋଟେ ଜିନିଷ ସବୁବେଳେ ଭଲ ଲାଗେ, କ'ଣ ତୁମର ଜୀବନ ଯେସେ ଗୀତା ବନିଯାଏ, ଅର୍ଥାତ୍ ଆମର ଆମେ କହିକିରି ନାହିଁ ନିଜେ କରିକିରି ଯେମିତି ଆମଠୁ ଲୋକମାନେ ଶିଖନ୍ତୁ, ସେହି ହିସାବରେ ହିଁ ମୁଁ ମୋର କାର୍ଯ୍ୟକୁ ଦିନଚର୍ଯ୍ୟାକୁ ଦିନରୁ ଉଠିଲାଠୁ ଶୋଇବା ପର୍ଯ୍ୟନ୍ତ ମୁଁ ମେଣ୍ଟେନ୍ କରେ, ସକାଳ 4ଟାରୁ ରାତି 11ଟା 12ଟା ପର୍ଯ୍ୟନ୍ତ। ତ ସେତିକି ଭିତରେ ଦେଖିବାକୁ ଗଲେ ଯେତେବେଳେ ଏହାର ଚୟନ ପ୍ରକ୍ରିୟା ନ୍ୟାସନାଲ୍ ଟିଚର୍ ପାଇଁକା ନୋମିନେସନ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଥିଲା, ମୁଁ ଯେତେବେଳେ ମୋତେ ସେମାନେ ମେସେଜ୍ ପଠାଇଥିଲେ, ସେତେବେଳେ ମୋର ଅନଲାଇନ୍ରେ ମୋର ଯେତିକି ଡକ୍ୟୁମେଣ୍ଟ ଯାହା ଥିଲା, ମୋର ପ୍ରୁଫ୍ ଭିଡ଼ିଓ ସବୁ ଜିନିଷ ମୁଁ ୟୁଟ୍ୟୁବରେ ସବୁ ମୁଁ ଡାଉନଲୋଡ଼୍ କରିଦେଇଥିଲି। ନେଚୁରାଲି ଏଇଟା ଆମର ପ୍ରାଇଭେଟ୍ ମାନେ ପ୍ରୋସେସ୍, ନୋମିନେସନ୍ କରିବାଟା, ଏଇଟା ପାଇଁ କାମ ଦେବାଟା ବା ଆମର ଅପଲୋଡ଼୍ କରିବା, ଯାହା ସବୁ କୁହନ୍ତୁ, ଏଇଟା ବିଫୋର୍ ସ୍କୁଲ୍ ମାନେ ଆଫ୍ଟର୍ ସ୍କୁଲ୍ ଟାଇମ୍, ସ୍କୁଲ୍ ସମୟ ପରେ ହିଁ ମୁଁ ଏସବୁକୁ କରେ। ଯେହେତୁ ମେ ମାସରେ ପଡ଼ିଲା, ମୋ ଛୁଟି ଥିଲା, ମୋତେ ବହୁତ ସମୟ ମିଳିଲା ଏସବୁ କରିବାକୁ। ଆଉ ଗୋଟେ କଥା ଯଦି କହିବେ, ଆପଣଙ୍କର ଧର୍ମପତ୍ନୀ ମଧ୍ୟ ଜଣେ ଶିକ୍ଷୟତ୍ରୀ, ତ ମ୍ୟାଡ଼ାମଙ୍କର କେତେ କୋପରେସନ୍, ପ୍ରଥମେ ସହଯୋଗୀ ଜଣେ ଶିକ୍ଷୟତ୍ରୀ ହିସାବରେ ପୁଣି ଏପଟେ ଧର୍ମପତ୍ନୀ, ମ୍ୟାଡ଼ାମଙ୍କର କେତେ ସହଯୋଗ ଆପଣ ପାଇଥିଲେ? ମ୍ୟାଡ଼ାମଙ୍କର ତ ବହୁତ ସହଯୋଗ ଥିଲା। ଗୋଟେ ଜିନିଷ, ସିଏ ମୋତେ କୌଣସି ମାନେ ଅଫିସିଆଲ କାମରେ ହେଲ୍ପ ନ କଲେ ମଧ୍ୟ ସିଏ ଯେଉଁ ମୋତେ ସପୋର୍ଟ କରୁଥିଲେ ମାନେ ଡିଷ୍ଟର୍ବ କରୁନଥିଲେ, ସେଇଟା ହିଁ ବଡ଼ ଜିନିଷ ଥିଲା। ପିଲାମାନଙ୍କୁ ବି ସେ କେଉଁ ପ୍ରକାର ସେ ଶିକ୍ଷା ଦେବେ, କେମିତି ଶିକ୍ଷା ଦେବେ, ସିଏ ନିଜେ ଆଗରୁ ସ୍ଥିର କରିନିଅନ୍ତି, ଆଉ ସେହି ହିସାବରେ ସିଏ ସେମାନଙ୍କୁ ମାନେ ଚଲେଇଥାନ୍ତି, ଯେଉଁଦ୍ୱାରା କି ସିଏ ରାଜ୍ୟ ସରକାରଙ୍କ ଠାରୁ ବି ପୁରସ୍କାର ପ୍ରାପ୍ତ କରିଥିଲେ, ଆଉ ଏବେ ଜାତୀୟ ସ୍ତରରେ ବି ପୁରସ୍କାର ପ୍ରାପ୍ତ କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପବିତ୍ର 2014ରେ ପ୍ରକୃତି ବନ୍ଧୁ, 2016ରେ ରାଜ୍ୟ ସ୍ତରରେ ଶ୍ରେଷ୍ଠ ଶିକ୍ଷକ ପୁରସ୍କାର ସହ ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ ହୋଇଥିଲେ। ଏବେ ପୁଣି ଆଦର୍ଶ ଶିକ୍ଷକ ଭାବେ ଜାତୀୟ ସ୍ତରରେ ସମ୍ମାନିତ ହେବେ, ଏହାକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଉତ୍ସାହିତ, ସହକର୍ମୀଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ପାଲଟିଛନ୍ତି ପବିତ୍ର ମୋହନ। ଯେ ସିଏ ଯେଉଁ ଗରିବ ପିଲାମାନଙ୍କୁ ନେଇକରି ପାଠ ପଢ଼ାଇବା ପାଇଁ ଧ୍ୟାନ ଦିଅନ୍ତି, ପ୍ଲସ୍ ଗଛପତ୍ର ଉପରେ ଧ୍ୟାନ ଦିଅନ୍ତି, ଆଉ ଏଇଟା ହେଉଛି ସବୁଠୁ ବହୁତ ବଡ଼ ଜିନିଷ। ଆଉ ୟାଙ୍କଠୁ ଅନ୍ୟ ଶିକ୍ଷକମାନେ ଯଦି ଶିଖନ୍ତେ, ତାହେଲେ ମୁଁ ଭାବୁଛି ଆମର ଯେଉଁ ଶିକ୍ଷାର ଯେଉଁ ଅବସ୍ଥା ଅଛି, କିଛି ମାତ୍ରାରେ ଆହୁରି ଦୂର ହୋଇପାରିଥାନ୍ତା। ଚ୍ୟାଲେଞ୍ଜେସ୍ ଆଉ ସମସ୍ୟା, ଏଇଟା ତ ଜେନେରାଲି ଲାଇଫ୍ରେ ରହିବା ଦରକାର, ଆଉ ଯଦି ସମସ୍ୟା ନ ରହିଲା, ଚ୍ୟାଲେଞ୍ଜେସ୍ ନ ରହିଲା, ସେଇ ଲାଇଫ୍ରେ ମଧ୍ୟ କିଛି ଭ୍ୟାଲ୍ୟୁ ନଥାଏ। ତ ମୁଁ ସବୁବେଳେ ଚ୍ୟାଲେଞ୍ଜକୁ ଏକ୍ସେପ୍ଟ କରେ, ଆଉ ମୁଁ ସବୁବେଳେ ବଡ଼ ବଡ଼ ପ୍ଲାଟଫର୍ମରେ କମ୍ପିଟେଟିଭ୍ ହେବା ପାଇଁ ଚେଷ୍ଟା କରେ। ଏଜୁକେସନ୍ ସିଷ୍ଟମ୍ ଭିତରେ ଆମର ଯଦି ମୋରାଲିଟି ଡେଭଲପ୍ କଲା ନାହିଁ, ପିଲାମାନେ ନିଜର ନୈତିକତା ଶିଖିଲେନି, ତାହେଲେ ପିଲାମାନଙ୍କର ଆମର ଏଜୁକେସନ୍ରେ ଯେତେ ଡେଭଲପ୍ କଲେ ବି କ'ଣ ହେବ? କାହିଁକି ନା ସମସ୍ତେ ଚାହାନ୍ତି ଯେ ମୋର ପିଲା ରାମଚନ୍ଦ୍ର, ଲକ୍ଷ୍ମଣ ବା ବଡ଼ ବଡ଼ ଗୋଟେ ମହାପୁରୁଷଙ୍କ ପରି ହେଉ। ତ ସେଇଟା କେତେବେଳେ ଆସିବ? କେବଳ ପାଠ ତ ପଢ଼ାଇଲେ ହେବନି, ତେଣୁକରି ମୋରାଲିଟି ଡେଭଲପ୍ କରିବା ପାଇଁ ବହୁତ ଗୁଡ଼ିଏ ଆକ୍ଟିଭିଟି ବି ମୁଁ ଡେଭଲପ୍ କରିଛି ତାର ସାଙ୍ଗେ ସାଙ୍ଗେ ପାଠ। ଆକ୍ଚୁଆଲି ମୋର ସବୁ ଯେତିକି ଆକ୍ଟିଭିଟି ଡେଭଲପ୍ କରିଛି ତାର ପଛରେ ଗୋଟେ ଗୋଟେ ଷ୍ଟୋରି ରହିଛି। ଉଦାହରଣ, ଛୋଟ ଉଦାହରଣ ହେଲା, ମୁଁ ଯେତେବେଳେ ଫାର୍ଷ୍ଟ ସେଇଠିକି ଡିପ୍ଲୋମ ମାନେ ଟ୍ରାନ୍ସଫର୍ ହେଇକରି ଗଲି, ମୋର ଟିଫିନ୍ ବକ୍ସ ରଖିଥିଲି, ଯେତେବେଳେ ଖରାବେଳେ ମୁଁ ଖାଇବାକୁ ଆସି ଦେଖିଲି ମୋର ଟିଫିନ୍ ବକ୍ସ ଖାଲି ଅଛି। ତ ତାପରେ ଦେଖିଲି ମୋର ଯେଉଁ ବ୍ୟାଗ୍ଟା ଥିଲା, ସେ ବ୍ୟାଗ୍ରେ ଯେଉଁ ପଇସା ଥିଲା, ସେ ପଇସା ନଥିଲା। ତ ଏଇଟାକୁ ଦେଖିଲା ପରେ ମୁଁ ଗୋଟେ ଚିନ୍ତା, ହଁ ସ୍କୁଲ ପରିସରରୁ ମୁଁ ଚିନ୍ତା କଲି, ଯଦି ପିଲାମାନଙ୍କ ହାତରେ ଯଦି ଚାବିକାଠି ଦିଆଯାଏ, ତାହେଲେ ଏଇଟାକୁ ଆମେ ତାଙ୍କୁ ବଦଳାଇ ଦେଇପାରିବା।
ତ ସେଥିପାଇଁ ମୁଁ ଗୋଟେ ଆକ୍ଟିଭିଟି ଡେଭଲପ୍ କରିଥିଲି ରାମଙ୍କ ଦୋକାନ। ରାମଙ୍କ ଦୋକାନ କ'ଣ ନା, ଗୋଟେ ବକ୍ସ ଭିତରେ ଆପଣଙ୍କର ଏଭ୍ରି ଷ୍ଟଡି ମେଟେରିଆଲ୍ ଥିବ, ପିଲାମାନେ ତାଙ୍କର ଇଚ୍ଛାରେ ସେଇଟା ତାଙ୍କର ଦୋକାନ, କାହିଁକିନା ପାଖରେ କିଛି ବଡ଼ ଦୋକାନ ନାହିଁ, ସେମାନେ କିଣିପାରୁନାହାନ୍ତି ପେନ୍ ପେନ୍ସିଲ୍ ଏସବୁ କିଣିପାରୁନାହାନ୍ତି, ତେଣୁକରି ସେମାନେ ସେଇଠୁ ନିଜେ କିଣିବେ। ଯଦି ପଇସା ନଥିବ ସେଇଟା ବି ତାଙ୍କୁ ସେଇ ପଇସାଟା ବି ମୁଁ ମିଟ୍ କରେ। ସପୋର୍ଟ ତ ପିଲାମାନଙ୍କୁ ବହୁତ ଭଲ ଦେଖନ୍ତି, ଆଉ ପଢ଼ା କିମ୍ବା ଲିଜର୍ ପିରିୟଡ଼ରେ ଯେମିତି ଗଛ ଲଗାଇବା ପିଲାଙ୍କୁ ଇତ୍ୟାଦି ଇତ୍ୟାଦି ଉତ୍ସାହିତ, ଯେଭଳି ଖେଳ ନାଚ ଗୀତ ମାଧ୍ୟମରେ ଆକୃଷ୍ଟ କରିବା। ପରିବେଶ ସୁରକ୍ଷାଟା ଅବଷ୍ଟ୍ରାକ୍ଟ ଜିନିଷଟା, ଆପଣଙ୍କର ଇନ୍ଷ୍ଟାଣ୍ଟଲି ଯେଉଁ ବେନିଫିଟ୍ ପାଉଛୁ ଆମେ ନେଚୁରାଲି ତାକୁ ସ୍ଟ୍ରେସ୍ ଦେଉ। ଯେମିତିକି ଆମର ଏଠି ଗୋଟେ କେଉଁଠି ବ୍ଲିଡ଼ିଂ ହୋଇଗଲା, ବ୍ଲିଡ଼ିଂ ହେଲା ଆମେ କ'ଣ କରୁଛୁ, ବାହାରୁ ଔଷଧ ଆଣିକରି ୟୁଜ୍ କରୁଛୁ। କିନ୍ତୁ ଯଦି ଆମର ଆଇଆପ୍ପା ଗଛକୁ ଆମେ ଯେଉଁ ଟିକିଏ ହାତରେ କରିକିରି ଆମେ ସେଠି ଲଗାଉଛୁ, ବ୍ଲିଡ଼ିଂଟା ବନ୍ଦ ହୋଇଗଲା। ତ ଜେନେରାଲି ଏଇ ଟାଇପ୍ର ଗଛ ହିଁ ଆମର ହର୍ବାଲ୍ ଗାର୍ଡ଼େନ୍ରେ ପାଖାପାଖି 200ରୁ ଅଧିକ ଗଛ ଅଛି। ଏଇଟା ତ ବ୍ରଡ୍ ସେନ୍ସରେ ଦେଖିଲେ ପରିବେଶ ସୁରକ୍ଷା, କିନ୍ତୁ ଇନ୍ଷ୍ଟାଣ୍ଟଲି ଆପଣଙ୍କର ରୋଗର ଚିକିତ୍ସା। ଗୋଟେ ଜିନିଷ ଆମେ ସ୍କୁଲକୁ ଯେତେବେଳେ ଜୟଫୁଲ୍ କରିପାରୁନୁ, ଆକର୍ଷଣୀୟ କରିପାରୁନୁ, ନେଚୁରାଲ ତ ଡ୍ରପ୍ ଆଉଟ୍ ହେବ, ପିଲାମାନେ ତ ଆସିବେ ନାହିଁ। ତ ଏଇଟା ମୁଁ ଗୋଟେ ଶିକ୍ଷକ ବନ୍ଧୁମାନଙ୍କୁ ମୋର ଏଇଟା ଗୋଟେ ଅନୁରୋଧ କରିବି ଯେ ସ୍କୁଲର ବାତାବରଣକୁ ମିନିମାଇଜ୍ ଦ ଗ୍ୟାପ୍ ବିଟୱିନ୍ ସ୍କୁଲ୍ ଆଣ୍ଡ୍ ହାଉସ୍। ହାଉସ୍ ଆଉ ସ୍କୁଲ୍ ଭିତରେ ଯଦି ଆପଣଙ୍କର ଡିଷ୍ଟାନ୍ସଟାକୁ ଯଦି ମିନିମାଇଜ୍ କରିଦେଲୁ, ଆଉ ସ୍କୁଲ୍ଟାକୁ ଯଦି ଆମେ ଘର କରିଦେଲୁ, ତାହେଲେ ପିଲାମାନେ ଖୁସିରେ ଆସିବେ। ପ୍ରକୃତରେ ମୁଁ କାର୍ଯ୍ୟ କଲା ଦିନଠୁ 1996 ଶିଶୁ ମନ୍ଦିର ଆସିଲା ପରଠୁ, ମୁଁ ତାପରେ ତ ସରକାରୀ ଚାକିରିରେ 2001 ଆସିଥିଲି, ମୁଁ ଆକ୍ଚୁଆଲି ଶିଶୁ ମନ୍ଦିର ରହିଲା ପରଠୁ ହିଁ ମୁଁ ପ୍ରଥମେ ମୋର ସ୍କୁଲ୍ଟାକୁ ମୁଁ ମନ୍ଦିର ହିସାବରେ ନେଇଛି, ଆଉ ପିଲାମାନଙ୍କୁ ମୋର ଦେବତା ହିସାବରେ ନେଇଛି, ଆଉ ମୁଁ ଯେଉଁ ଶିକ୍ଷଣ କାର୍ଯ୍ୟଟାକୁ ମୁଁ ଗୋଟେ ଓର୍ସିପ୍ ହିସାବରେ ବା ଗୋଟେ ପୂଜା ହିସାବରେ ନେଇକରି ମୁଁ କରିଆସିଛି। ଆଉ ଆଜି ଯେତେବେଳେ ସେଠି ବ୍ୟତିକ୍ରମ ଦେଖାଯାଉଛି, ଏଇଟା ନିଶ୍ଚିତ ଭାବରେ ମୋର ମନକୁ ବହୁତ ଆଘାତ ଦେଉଛି। ମୁଁ ତ କାହାକୁ କହେ ନାହିଁ, କିନ୍ତୁ ମନ ଭିତରେ ଯେଉଁ ଆଘାତଟାକୁ ମୁଁ ସେଇ ଭିତରେ ମୁଁ ଖାଲି ଚିନ୍ତା କରେ, କେବଳ ଚିନ୍ତା କରିବା କଥା ଆଉ କିଛି ଅକୁହା କଷ୍ଟ ସେଇଟା। ସାର୍, ଯେତେବେଳେ ଶିକ୍ଷକ ସମାଜ ଉପରେ ବହୁତ ଗୁଡ଼ାଏ ଯେଉଁ ଆମେ ଶିକ୍ଷକମାନଙ୍କୁ ଦେଖିଛୁ, ଆମେ ଯେଉଁ ଶିକ୍ଷକମାନଙ୍କ ପାଖରେ ପାଠ ପଢ଼ୁଛୁ, ସେମାନଙ୍କର ଯେଉଁ ନିଷ୍ଠା, ସେମାନଙ୍କର ଯେଉଁ ଆଗ୍ରହ, ଆଉ ସେତେବେଳର ଛାତ୍ରଛାତ୍ରୀମାନଙ୍କର ଶିକ୍ଷକ ଶିକ୍ଷୟତ୍ରୀ ଗୁରୁ ସମାଜକୁ ଯେଉଁ ସମ୍ମାନ, ଆଜିର ଡେଟ୍ରେ ଆପଣ ଏଇ ଛାତ୍ର ସମାଜରେ ଏଇ ଶିକ୍ଷା ବ୍ୟବସ୍ଥା ଭିତରେ ଅନୁଭବ କରୁଛନ୍ତି କି? ସେଇଟା ପାଇଁ ପ୍ରଶାସନ ଯେତିକି ନାହିଁ, ଆମର ଶିକ୍ଷକ ବନ୍ଧୁମାନଙ୍କର ବହୁତ ରୋଲ୍ ରହୁଛି ବୋଲି ବା ରେସ୍ପନ୍ସିବିଲିଟି ରହୁଛି ବୋଲି ଆମେ ଭାବିବା। ଆମକୁ ଚିନ୍ତା କରିବାକୁ ପଡ଼ିବ ଆମର ଯେଉଁ ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ ଭିତରେ କେମିତିକା ପିଲାମାନଙ୍କ ଭିତରେ ସେଇ ମୋରାଲିଟିକୁ ଆମେ ଡେଭଲପ୍ କରାଇପାରିବା, ଯେଉଁଟା ଦ୍ୱାରା କି ସେମାନେ ଗୁରୁଜନଙ୍କୁ ସମ୍ମାନ ଦେବେ, ଚୋରି କରିବେନି, ସତ କଥା କହିବେ। କ'ଣ କଲେ ସେଇଟା ହେବ? ଏବେ ଜୀବ ପ୍ରତି ଦୟା କରିବେ, ଗୋଟେ ଜୀବ ଦୟା ଆକ୍ଟିଭିଟି, ପିଲାମାନେ ଖୁଦ ସବୁଦିନ ଦେବେ, ପାଣି ଦେବେ, ତ ଜେନେରାଲି ତାଙ୍କର ଗୋଟେ ଦୟା ଭାବଟା ଡେଭଲପ୍ କରିବା ଏକା। ଆପଣ ଯେଉଁ ସ୍କୁଲରେ ରହିଛନ୍ତି ସେ ସ୍କୁଲ ବି ପୁରସ୍କାର ପାଇଛି, ଆ ପୂର୍ବରୁ ମଧ୍ୟ ଆପଣ 3-3 ପୁରସ୍କାର ପାଇଛନ୍ତି, ରାଜ୍ୟସ୍ତରରେ ମଧ୍ୟ ଆପଣ ସମ୍ମାନିତ ହୋଇଛନ୍ତି, ତ ସେଇ ଯାତ୍ରା ଆଉ ବର୍ତ୍ତମାନର ରାଷ୍ଟ୍ରପତି ପୁରସ୍କାର, ପଲ୍ଲୀରୁ ଦିଲ୍ଲୀ ପହଞ୍ଚିଯିବେ, ଏଇ ଯାତ୍ରା ଭିତରେ କ'ଣ ଫରକ ଦେଖୁଛନ୍ତି, ଆଉ ତା'ର କାର୍ଯ୍ୟକାରିତା ଉପରେ ଆସିଲା ପରେ ଆଉ ଯେଉଁ ଉତ୍ସାହଟା କେମିତି କ'ଣ ରହିବ, କେମିତି କାର୍ଯ୍ୟକାରୀ କରିବେ ତାକୁ? ନା, ଏଠି ଫରକ ତ ନାହିଁ, ଉତ୍ସାହ ବି ନାହିଁ। ଏଠି ଗୋଟେ ଜିନିଷ ମୋତେ ସବୁବେଳେ ରେସ୍ପନ୍ସିବିଲିଟି ଆହୁରି ସମାଜ ପ୍ରତି ମୋର ବଢ଼ିଗଲା ପରିକା ମୋତେ ଫିଲ୍ ହେଉଛି। ପ୍ରକୃତି ବନ୍ଧୁ ପାଇଲା ବେଳେ ଯେତିକି ଲାଗୁଥିଲା, ପ୍ରକୃତି ମିତ୍ର ପାଇଲା ବେଳେ ମୁଁ ଲାଗିଲି ମୁଁ ପରିବେଶ ପାଇଁ ଆହୁରି କିଛି କରିବାର ଅଛି, ଯେଉଁଟାକି 300 ଗଛ ମୁଁ ପ୍ଲାଣ୍ଟେସନ୍ ଏଭ୍ରି ଇୟର୍ କରିଲି। ତାପରେ ଯେତେବେଳେ ମୁଁ ଷ୍ଟେଟ୍ ବେଷ୍ଟ ଟିଚର୍ ଆଉଟ୍ ପାଇଲି, ମୁଁ ଦେଖିଲି ମାନେ ଏଜୁକେସନ୍ର ଅଲରାଉଣ୍ଡ ଡେଭଲପମେଣ୍ଟ କରିବାର ଅଛି। ହଁ, ନେଚୁରାଲି ତ ସେଇଟା ପାଇଁକା ଉତ୍ସାହ ଯାହା ଅଛି, ଖୁସି ତ ଲାଗୁଛି, ଗର୍ବ ବି ଲାଗୁଛି, ତାର୍ ସହିତ ମୁଁ ଚିନ୍ତା କରୁଛି ଯେ ମୋତେ ଯେଉଁ ସମ୍ମାନ ମିଳୁଛି, ମୁଁ ସେଇ ସମ୍ମାନକୁ କେତେ ଦୂର ରକ୍ଷା କରିପାରିବି, ଆଉ କେବଳ ବରିଗୁମା ପାଇଁ ନୁହେଁ, ମୁଁ ସମାଜ ପାଇଁ, ଆମର ଜିଲ୍ଲା ପାଇଁ, ଆଉ ଆମର ଷ୍ଟେଟ୍ ପାଇଁ ମଧ୍ୟ ମୁଁ କ'ଣ କରିପାରିବି, ମୁଁ ସେଇ ବିଷୟରେ ମଧ୍ୟ ବହୁତ ଚିନ୍ତିତ ରୁହେ। ଗତବର୍ଷ ରାଜ୍ୟର ଏକମାତ୍ର ଶିକ୍ଷକ ଭାବେ ଜୟପୁର ସରକାରୀ ହାଇସ୍କୁଲର ଶିକ୍ଷକ ଓମ୍ ପ୍ରକାଶ ମିଶ୍ର ଆଦର୍ଶ ଶିକ୍ଷକର ସମ୍ମାନ ପାଇଥିଲେ। ଚଳିତ ବର୍ଷ ପବିତ୍ର ମୋହନ ମନୋନୀତ ହେବା ସାରା ରାଜ୍ୟ ପାଇଁ ଗୌରବ ଆଣିଛି। କୋରାପୁଟ ପାଇଁ ପୁଣି ଜଣେ ଦ୍ୱିତୀୟ ଶିକ୍ଷକ ରାଷ୍ଟ୍ରପତି ପୁରସ୍କାର ଆଣୁଛନ୍ତି, ନିଶ୍ଚିତ ଭାବରେ କୋରାପୁଟିଆ ହିସାବରେ ମଧ୍ୟ ଆମ ଦର୍ଶକମାନେ, ଆମ ରାଜ୍ୟବାସୀ, ଆମ ଓଡ଼ିଶାବାସୀ ବହୁତ ଗର୍ବିତ ଅନୁଭବ କରିବେ। କୋରାପୁଟ ଜୟପୁରରୁ କ୍ୟାମେରା ପର୍ସନ ପ୍ରଦୀପ ସାବରଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।